ରାଜନୀତି ଅର୍ଥନୀତି ସବୁକୁ ପଛରେ ପକାଇ ସ୍ୱାସ୍ଥ୍ୟ ସମସ୍ୟା ସାରା ବିଶ୍ୱ ପାଇଁ ଏକ ବହୁତ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଚୀନ ଓ ସାଉଥ କୋରିଆ ଠାରୁ ଆରମ୍ଭ କରି ନିକଟରେ ୟୁଏସ୍ ୟୁକେ ଓ ଅନ୍ୟ ୟୁରୋପିଆନ କଣ୍ଟ୍ରିଜ ମାନଙ୍କ ପାଇଁ କରୋନା ଭାଇରସ ଗୁରୁତର ସମସ୍ୟା ସୃଷ୍ଟି କରିଛି। ବର୍ତ୍ତମାନ ଏ ଭାଇରସ ଭାରତରେ ମଧ୍ୟ ପହଞ୍ଚି ଯାଇଛି। ଭାରତରେ କରୋନା ଭାଇରସ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏହି ଭାଇରସ ବାହାରୁ ଆସିଛି, ଏହାର ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ। କେବଳ ସଚେତନତା ଦ୍ୱାରା ହିଁ ଏହାକୁ ରୋକା ଯାଇପାରିବ। ତେଣୁ ଆପଣମାନେ ଘରେ ରହନ୍ତୁ। ଘରେ ରହିଲେ ଆପଣ ଓ ଆପଣଙ୍କ ପରିବାର ସୁରକ୍ଷିତ ରହିପାରିବେ। ଏ ଭାଇରସକୁ ଆପଣଙ୍କ ଘରେ ପଶିବା ଦିଅନ୍ତୁ ନାହିଁ। ଏହି ଷ୍ଟ୍ରାଟେଜିକୁ ପାଳନ କରି ଚୀନର ଭାନ ପ୍ରଦେଶ କରୋନା ଭାଇରସକୁ ହରାଇଛି। ବର୍ତ୍ତମାନ ସମୟ ଆସିଛି ଆମେ ମଧ୍ୟ ଏହି ଷ୍ଟ୍ରାଟେଜିକୁ ଆପଣେଇବା। ଘରେ ରହିବା, କେବଳ ଏସେନ୍ସିଆଲ କାମ ପାଇଁ ବାହାରକୁ ଯିବା, ତାହେଲେ ଆମେ ମଧ୍ୟ ଏହି ଯୁଦ୍ଧ ଜିତିପାରିବା। ଆଗାମୀ ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ଦିନ ମଧ୍ୟରେ ବିଦେଶରୁ 3000 ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାର। ତେଣୁ ଫର୍ଷ୍ଟ ଫେଜ୍ରେ ଏହି 5 ଜିଲ୍ଲାର ସବୁ ସହର ଓ ଗାଁ ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ, ରାଉରକେଲା, ଭଦ୍ରକ, ଯାଜପୁର ଓ ଯାଜପୁର ଟାଉନ୍ରେ ଆସନ୍ତାକାଲି ସକାଳ 7 ରବିବାର 22 ତାରିଖରୁ 29 ମାର୍ଚ୍ଚ ରାତି 9 ପର୍ଯ୍ୟନ୍ତ ନିୟର ଟୋଟାଲ ଲକଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଏହି ଲକଡାଉନ ସମୟରେ କେବଳ ବସ୍, ଟ୍ରେନ୍ ଓ ଏୟାର ସର୍ଭିସ ସହିତ ଗ୍ରୋସରୀ ଦୋକାନ, ପରିବା ଦୋକାନ, ମାଛ ମାଂସ, ଅଣ୍ଡା ଏବଂ ମେଡିସିନ ଦୋକାନ ଖୋଲା ରହିବ। ସେହିପରି ଏସବୁ ଅଞ୍ଚଳରେ ହସ୍ପିଟାଲ, ବ୍ୟାଙ୍କ, ଏଟିଏମ୍, ମ୍ୟୁନିସିପାଲିଟି ସର୍ଭିସ, ପୋଲିସ, ଫାୟାର ଓ ODRF, ପେଟ୍ରୋଲ ପମ୍ପ, ୱାଟର, ଇଲେକ୍ଟ୍ରିସିଟି ସେବା ଜାରି ରହିବ। ଆଡମିନିଷ୍ଟ୍ରେଟିଭ ଅଫିସ ଖୋଲା ରହିବ। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ପ୍ରତିଟି ଓଡ଼ିଶାବାସୀଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୋର ଅନୁରୋଧ, ଆପଣମାନେ ସରକାରଙ୍କ ନିଷ୍ପତ୍ତିରେ ସହଯୋଗ କରନ୍ତୁ। ନିଜର, ନିଜ ପରିବାର ଓ ବନ୍ଧୁମାନଙ୍କ ମଙ୍ଗଳ ପାଇଁ ଘରେ ରହନ୍ତୁ। ଲୋକଙ୍କ ସ୍ୱାର୍ଥ ପାଇଁ ସରକାର କରିଥିବା ଏହି କଟକଣାକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତା ବିରୋଧରେ କଠୋର ପଦକ୍ଷେପ ନେବାକୁ ମୁଁ ପୋଲିସକୁ ନିର୍ଦ୍ଦେଶ ଦେଇଛି। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିଛି, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। କେବଳ ଘରେ ରହିଲେ ହିଁ ଆମେ ଏ ଯୁଦ୍ଧ ଜିତିପାରିବା। ଧନ୍ୟବାଦ।